ହାତୀ ଭୟରେ ମଞ୍ଚା ଉପରେ ଜୀବନ। ଚାଷ କରିବା ସମୟ ଆସିବାରୁ ବିଲରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କାମ ଆରମ୍ଭ କରିଥିଲେ, ହେଲେ ଏବେ ସେହି ଚାଷକୁ ବଞ୍ଚାଇବା ନିମନ୍ତେ ଜୀବନକୁ ଏକ ପ୍ରକାର ବାଜି ଲଗାଇବାକୁ ପଡ଼ୁଛି। କାହିଁକିନା ହାତୀ ଦାଉରୁ ଚାଷକୁ ବଞ୍ଚାଇବା ପାଇଁ ଦିନରାତି ଏବେ ଗଛ ଉପରେ ମଞ୍ଚା କରି ଜୀବନ ବିତାଉଛନ୍ତି ଲୋକେ। ଦେଖନ୍ତୁ ଆମର ଏଇ ଏକ୍ସକ୍ଲୁସିଭ୍ ରିପୋର୍ଟ। କି ଦିନ କି ରାତି ସବୁବେଳେ ଗଛ ଉପରେ ତିଆରି ମଞ୍ଚରେ ବସି ଜଗି ରହିଛନ୍ତି ନିଜ ଚାଷ ଜମିକୁ। ହାତୀ ବିଲ ନିକଟକୁ ଆସିଲେ ତାକୁ ଘଉଡ଼ାଇବେ ଏବଂ ନିଜ ଚାଷକୁ ବଞ୍ଚାଇବେ। ଏଭଳି ଅବସ୍ଥାରେ ରହିଛନ୍ତି ଚାଷୀମାନେ। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନ ଜଡ଼ିଦା ଏବଂ ଅନ୍ୟ କିଛି ପଞ୍ଚାୟତର ଚାଷୀଙ୍କ କଥା। ଚାଷ କାମ ଆରମ୍ଭ ହେବା ବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ଧାନ ଚାଷ କରିଛନ୍ତି କପ୍ତିପଦା ବ୍ଲକ ଅଧୀନ ବାରବାଙ୍କ ଡାଙ୍ଗରଚୁଆ ଗଜାପତର ବଡ଼ଝାଳ ଅଞ୍ଚଳର ଚାଷୀମାନେ। ପାହାଡ଼ ସେପାଖେ ସେମାନଙ୍କର ଚାଷ ଜମି। କିଏ ବଖରା ନେଇ ଚାଷ କରୁଛି ତ ଆଉ କିଏ ଦୁଇ ପଇସା ରୋଜଗାର କରିବା ଆଶାରେ ଚାଷକୁ ଆବରିଛି। ହେଲେ ଏବେ ସେମାନଙ୍କର ପାଇଁ ସବୁଠୁ ବଡ଼ ବିପଦ ପାଳିଛି ଶିମିଳିପାଳରୁ ଖସି ଆସିଥିବା 10-12 ମାଇ ହାତୀ ଏବଂ ଅଣ୍ଡ୍ରା ହାତୀ। ମୟୂରଭଞ୍ଜ କପ୍ତିପଦାରୁ ତପନ କୁମାର ସେଠୀଙ୍କ ରିପୋର୍ଟ। ହାତୀ ଖାଇକି ଗୁଣ୍ଡ କରୁଛି। କେତେ ଚାଷ କରୁଛନ୍ତି ଗାଁ ସାର? ଆମର 5 ମାଳ। 5 ମାଳ ଆଉ ଗାଁ ସାର ଲୋକ ଚାଷ କରୁଛନ୍ତି? କ'ଣ ହେଇଛି ସବୁ ଚାଷ ଜମିଗୁଡ଼ା? ସବୁ ତ ହାତୀ ଖାଇକି ଗୁଣ୍ଡ କରୁଛି। ଚକୁଡ଼ି ଗୁଣ୍ଡ କରୁଛି। ହାତୀ ଜଗୁଛୁ ଘୋଡ଼ୁଛ? କେମିତି ଘୋଡ଼ୁଛ? ତାକୁ ଜଗୁଛ କେଠି ହାତୀ ଗୁଡ଼ାକୁ? ଗାଡ଼ି ଉପରେ। ଗାଡ଼ି ଉପରେ ଦିନ ନା ରାତିର? ରାତିର। ରାତିର ହାତୀ ମାର୍ତ୍ତ ଗୁଡ଼ଉଛନ୍ତି? ହାତୀ ଆସିକି ମାଡ଼ି ଚକୁଡ଼ି ଦେଇଛନ୍ତି। ସେ 5 ମାଳ ଖଣ୍ଡେ ହବ ଆଉ ଗାଁ ସାରା ଲୋକ ଚାଷ କରିଛନ୍ତି, ସେ ଲୋକ ଆଉ କହି ହବ ନା। ଧାନ ଗଛ ଗୁଡାଙ୍କର ଅବସ୍ଥା କେମିତି ବର୍ତ୍ତମାନ? ପୁରା ଚକୁଡ଼ି ଦେଇଛନ୍ତି। ନାହିଁ କିଛି କିଛି ନାହିଁ। ଚଳିବ କେମିତି? ଚଳିବା କେମିତି? ସେମିତି ଯାହା ଅଛି ସେୟା ସରକାରଙ୍କୁ କହିବ ଆଉ। ଆଚ୍ଛା, ହଉଛି ହାତୀ ଘଉଡ଼ା? ଆଜ୍ଞା। କୋଉଠି ରୁହ? ମାଡ଼ି ପୁରା। କେମିତି? ମହାଡ଼ି ଗଛ ପୁରା ଭାଡ଼ି ବାନ୍ଧିକି ରହୁଛେ। ହାତୀ ଆପଣଙ୍କୁ ଗୁଡ଼ାଏ? ଆଜ୍ଞା। ହାତୀ ସବୁ ଖାଇ ଗୁଣ୍ଡା କରିଦେଇଛି, ମାଡ଼ି ଦେଇଛି ସବୁ। ଆମକୁ ବି ଜଗିତେ ବହୁତ ଅସୁବିଧା। ରାତିରେ ଆସିଲା ବେଳକୁ ସିଏ ଆମକୁ ବି ଖେଦନ୍ତି। ରାତିରେ ସେଇ ପଡ଼ିଆ ପାଖରେ ଥାଇକି ଆମେ ନିଆଁ ଫିଆ ଜଳେଇକି ବସୁ, ସିଏ ଆସେ, ଆମେ ଖେଦୁ। କେତେ ମାଳ ଚାଷ କରୁଛ? 5-6 ମାଳ ହବ। ସମସ୍ତେ ନା ଗାଁ ସାରା ଲୋକ? ଗାଁ ସାରା ନୁହଁ, ଏଠି 5-7 ଜଣ ଅଛନ୍ତି ଏଇ ସାଇଟ୍ର, ସେ ସମସ୍ତେ ଆମେ ଚାଷ କରୁଛେ ଆଉ। ସବୁ ଚାଷ ଜମି ନଷ୍ଟ ହେଇଯାଇଛି? ହଁ ସବୁ। ଚଳିବା କେମିତି? ଆଉ ଯାହା ସେ ମାଡ଼ିକି ଅଧା ରହିଛି ସେଇଟା ଯାହା ହବ ଆଉ ସେଇଟା କ'ଣ ପାଇବା ଆଉ।